କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ଅନେକ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହା ହିଁ ବହୁତ ସୁନ୍ଦର ଜିନିଷ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା, ସେଇ ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। କ୍ରୋଧ ସମୟରେ କେବେ ବି କାହାକୁ ପ୍ରତି ଉତ୍ତର ଦିଅନ୍ତୁ ନାହିଁ। କ୍ରୋଧ ମଣିଷର ପରମ ଶତ୍ରୁ, ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ବିପଦ ମୁଖକୁ ଟାଣି ନେଇଥାଏ। ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଏସବୁଠାରୁ ଉପରକୁ କିଛି ଅଲଗା ଭାବନ୍ତୁ, ଜୀବନ ସୁଖମୟ ହୋଇଯିବ। କିଏ କ'ଣ କହିବ ମୋତେ, ଇଏ ଭାବନା ମନ ଭିତରେ ରଖିଲେ ଜୀବନରେ ସବୁବେଳେ ପଛରେ ହିଁ ରହିଯିବେ। କହିବା ଲୋକ ତ ବହୁତ ଅଛନ୍ତି, ଏଇ ଦୁନିଆ ତ କେବଳ କହିବା ହିଁ ଶିଖିଛି। ଆପଣ ଯେବେ ନିଜକୁ ଶକ୍ତିଶାଳୀ ଭାବିବେ, ନିଜ ଉପରେ ବିଶ୍ୱାସ ଓ ଭରସା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେତେବେଳ ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ଆସିବ, ଅନେକ ଲୋକ ବହୁତ କଥା କହିବେ। ସେସବୁକୁ ଯେବେ ନ ଶୁଣି ପରିଶ୍ରମ କରି ନିଜକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବେ, ତେବେ ଯାଇ ଆପଣ ଏଇ ଦୁନିଆରେ ସଫଳ ହୋଇପାରିବେ। ଜୀବନରେ ଭରସା ତା ଉପରେ କର, ଯିଏ ତୁମର ଏହି ତିନୋଟି କଥାକୁ ଜାଣିପାରୁଥିବ। 1 ନମ୍ବର, ତୁମ ହସ ପଛରେ ଥିବା କଷ୍ଟ। 2 ନମ୍ବର, ତୁମ ରାଗ ପଛରେ ଥିବା ଭଲ ପାଇବା ଏବଂ 3 ନମ୍ବର, ତୁମ ଚୁପ୍ ରହିବାର କାରଣ। ଏଇ ତିନୋଟି ଜିନିଷ ଯିଏ ଅନୁଭବ କରିପାରୁଥିବ, ସେହି ମଣିଷ ହିଁ ସତରେ ତୁମକୁ ଭଲ ପାଉଥିବ। ସେହି ମଣିଷ ଉପରେ ଆପଣ ବିଶ୍ୱାସ ଓ ଭରସା କରନ୍ତୁ। ଜୀବନରେ କେବେ ବି ଯଦି କାହାର ଭଲ କରିପାରୁନାହାନ୍ତି, ତେବେ ଅନ୍ୟ କାହାର ଖରାପ ଚିନ୍ତା କେବେ କର ନାହିଁ, କାହିଁକି ନା ଏକଥା କେହି ନ ଶୁଣିଲେ ବି ଈଶ୍ୱର ଶୁଣିଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହୋଇ ବଞ୍ଚିବାକୁ, କାରଣ ଖରାପ ହୋଇ ଆଜି ପର୍ଯ୍ୟନ୍ତ କେବେ ବି କାହାର କିଛି ଭଲ ହୋଇନାହିଁ। କାହାର ସାଥ ଦେବାର ଶିକ୍ଷା ତାଲାଠାରୁ ହିଁ ଶିଖନ୍ତୁ। ଭାଙ୍ଗିଯିବ ପଛେ, ହେଲେ ଚାବି ବଦଳାଇବ ନାହିଁ। ଗଛରୁ ଝଡ଼ୁଥିବା ପତ୍ର ବି ଆମକୁ ବହୁତ ଶିକ୍ଷା ଦେଇଥାଏ। ଯଦି ଜୀବନରେ ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକେଇ ଦେବେ। ଏହା ହିଁ ସମାଜର ବର୍ତ୍ତମାନର ନିୟମ ଆଉ ବାସ୍ତବତା ହୋଇଥାଏ। ଆଜିକାଲି ଲୋକ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ପ୍ରଥମେ ହସିକି ନିଜର କରିଥାନ୍ତି, ଆଉ କାମ ହାସଲ ହେବା ପରେ ନିଜର ପ୍ରକୃତ ରୂପ ଦେଖେଇ ଦିଅନ୍ତି। ଯଦି କୌଣସି ସମ୍ପର୍କରେ ଝଗଡ଼ା ନ ହୁଏ, ତ ବୁଝିନେବା ଦରକାର କି ସମ୍ପର୍କ ହୃଦୟରୁ ନୁହେଁ, ମସ୍ତିଷ୍କରୁ ପାଳନ କରାଯାଉଛି। ସମସ୍ତଙ୍କୁ ଭଲ ଭାବିବା ଛାଡ଼ିଦିଅ, କାହିଁକି ନା ଭିତରୁ ମଣିଷ ତାହା ନୁହେଁ ଯାହା ସେମାନେ ଉପରେ ଦେଖାଯାଆନ୍ତି। ସ୍ୱପ୍ନ ତାହା ହୋଇଥାଏ ଯାହା ଶୋଇବାକୁ ଦେଇନଥାଏ, ଆଉ ଆପଣାର ସିଏ ହୋଇଥାଏ ଯିଏ କାନ୍ଦିବାକୁ ଦେଇନଥାଏ। ମଣିଷ ବଞ୍ଚିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ କେମିତି ଉପରକୁ ଉଠିବି, ମୁଁ ବି କେମିତି ଭଲରେ ରହିବି, ସମସ୍ତଙ୍କ ଠାରୁ ମୁଁ ବି ଉଚ୍ଚରେ ରହିବି। ପ୍ରାୟତଃ ଏହି ଭାବନା ପ୍ରତ୍ୟେକ ମଣିଷଙ୍କ ମନ ଭିତରେ ସବୁବେଳେ ରହିଥାଏ। ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଏଇ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। କେବଳ ଗୋଟିଏ ଭୁଲ, ଆଉ ତୁମର ସବୁ ଭଲ ହିଁ ଶେଷ। ସବୁବେଳେ ମଣିଷ ଚେଷ୍ଟା କରିଥାଏ ଅନ୍ୟର ଭୁଲକୁ ଖୋଜିବା ପାଇଁ। ଅନ୍ୟର ଭୁଲ ଦେଖିବାରେ ନିଜ ଜୀବନ ଏମିତି ବିତେଇ ଦେଇଥାଏ, କେବେ ନିଜକୁ ପରିବର୍ତ୍ତନ କରିବା ପାଇଁ ସେ ଭାବିନଥାଏ। ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ଗୋଟିଏ ଦିଆସିଲିର କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମର ହିଁ କ୍ଷତି କରିଥାଏ। ସେଥିପାଇଁ ନିଜ କ୍ରୋଧକୁ ଆୟତ୍ତରେ ରଖନ୍ତୁ। କେବେ ବି କ୍ରୋଧର ବଶବର୍ତ୍ତୀ ହୋଇ କିଛି ବି ଭୁଲ କରନ୍ତୁ ନାହିଁ, କାରଣ ଏହାର ପରିଣାମ ଶେଷରେ ଭୟଙ୍କର ହିଁ ହୋଇଥାଏ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ମନ ଭିତରେ ଥିବା ଇଚ୍ଛା ଶକ୍ତିକୁ ଦୃଢ଼ କର, କାହିଁକିନା ଯେଉଁ ମଣିଷ ପରିଶ୍ରମ କରିଛି ସେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିଛି। ଖରାପ ଗୁଣ ଖୋଜିବାର ଯଦି ସଉକ ଅଛି ତ ଆରମ୍ଭ ନିଜଠାରୁ ହିଁ କରନ୍ତୁ, ଅନ୍ୟମାନଙ୍କଠାରୁ ନୁହେଁ, କାହିଁକିନା ନିଜର ଭୁଲକୁ ମଣିଷ ଯେତେବେଳେ ନିଜେ ଦେଖିପାରେ ସେତେବେଳେ ସେ ନିଜକୁ ସୁଧାରିବାରେ ଲାଗି ପଡ଼ିଥାଏ, ଆଉ ସେଇ ମଣିଷର ଦୁନିଆରେ ଜୟ ଜୟକାର ହୋଇଥାଏ। ଜୀବନରେ ଯେତେ ବି ସମସ୍ୟା ଝଡ଼ ଝଞ୍ଜା ଆସିଯାଉ, କିନ୍ତୁ ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ନିଶ୍ଚିତ ସେ ସମସ୍ୟାର ସମାଧାନ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।